ମା କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ମାଣିକେଶ୍ୱରୀ ସଂସ୍କୃତି ଭିତରେ ଏକ ନିବିଡ଼ ସମ୍ପର୍କ ରହିଛି। ପ୍ରତିବର୍ଷ ମହାଷ୍ଟମୀ ଦିନ ରାଜବାଟୀରେ ରାଜଉଆସ ପରିସର ମଧ୍ୟରେ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ଉପଲକ୍ଷେ ଘୁମୁରା ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏବଂ ଏହି କଳାହାଣ୍ଡିର ପାରମ୍ପରିକ ରଣବାଦ୍ୟ ବୀରବାଦ୍ୟ ଘୁମୁରା ବାଦ୍ୟ ପ୍ରତିଯୋଗିତାରେ ଯେଉଁ ଦଳ ପ୍ରଥମ ଦ୍ୱିତୀୟ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି ସେହି ଘୁମୁରା ଦଳ ମା ମାଣିକେଶ୍ୱରୀଙ୍କର ଛତ୍ର ସାମ୍ନାରେ ବାଦ୍ୟ ବଜେଇ ଅଗ୍ରଧାବନ କରି ଆସୁଥିବାର ଏକ ସ୍ୱତନ୍ତ୍ର ପରମ୍ପରା କଳାହାଣ୍ଡିରେ ଅନୁସୃତ ହୋଇଛି ଏବଂ ଆଜି ମଧ୍ୟ ସେହି ପରମ୍ପରା ଚାଲିଛି। ଗତକାଲି ରାତିରେ କଳାହାଣ୍ଡି ରାଜବାସର ରାଜବାଟୀରେ ଘୁମୁରା ନୃତ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥିଲା ଏବଂ ସେହି ପ୍ରତିଯୋଗିତାର ଶ୍ରେଷ୍ଠ ଘୁମୁରା ଦଳମାନେ ଆଜି ମାଆଙ୍କର ଛତ୍ରଯାତ୍ରାରେ ସାମିଲ ହୋଇଛନ୍ତି। ସମୟକ୍ରମେ ଏଇ ଯେଉଁ ଅନ୍ୟାନ୍ୟ ସାଂସ୍କୃତିକ ଦଳ ବଜାସା ହେଲା, କୌଣସି ନିଶାନ ବାଜା ହେଲା, ଘଣ୍ଟ ବାଜା ହେଲା, ଏଗୁଡ଼ା ପରବର୍ତ୍ତୀ ସମୟରେ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯାତ୍ରା ଆହୁରି ଉତ୍ସବ ମୁଖରିତ ହୋଇଛି। ମାଆଙ୍କର ଛତ୍ର ଧୀରେ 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 ମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି। ମାଆଙ୍କର ଛତ୍ର ଯେତେବେଳେ ମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିଯିବେ, ପରମ୍ପରା ଅନୁଯାୟୀ କଳାହାଣ୍ଡିର ମହାରାଜା ସିଂହଦ୍ୱାରରେ ମାଆଙ୍କ ଛତ୍ରକୁ ଧୂପ ଦୀପ ବନ୍ଦାପନା କରି ସ୍ୱାଗତ ଜଣାଇବା ସହିତ ନିଜେ ଛତ୍ରକୁ ବୋହି ମନ୍ଦିରର ଗର୍ଭଗୃହକୁ ନେଇଯାଆନ୍ତି। ଏହି ଯେଉଁ ପରମ୍ପରା ମାଣିକେଶ୍ୱର ସଂସ୍କୃତିରେ ଅଛି ତାହା ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି ଏବଂ ଚଳିତ ବର୍ଷ କଳାହାଣ୍ଡିର ମହାରାଜା ଅନନ୍ତ ପ୍ରତାପ ଦେଓ ମାଆଙ୍କର ପ୍ରଥମ ସେବକ ଭାବରେ ଛତ୍ର ଯେତେବେଳେ ମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିବେ ସେହି ସିଂହଦ୍ୱାରରୁ ସେ ମାଆଙ୍କୁ ବନ୍ଦାପନା କରି ଧୂପ ଦେବେ, ବନ୍ଦେଇବେ ଏବଂ ନମସ୍କାର କରିସାରିବା ପରେ, ପ୍ରଣାମ କରିସାରିବା ପରେ, ସାଷ୍ଟାଙ୍ଗ ପ୍ରଣିପାତ କରିବା ପରେ ମାଆଙ୍କର ଛତ୍ରକୁ ସ୍ୱାଗତ କରି ମନ୍ଦିର ଭିତରକୁ ଗର୍ଭଗୃହକୁ ନେଇଯିବେ। ଏବଂ ମାଣିକେଶ୍ୱରୀ ସଂସ୍କୃତି ଓ ଛତ୍ରଯାତ୍ରା ସହିତ କଳାହାଣ୍ଡିରେ ଆଉ ଏକ ସଂସ୍କୃତି ବା ଆଉ ଏକ ପରମ୍ପରା ଏଠି ରହିଛି। ଯେମିତି ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନବାନ୍ନ ଭୋଗ ଲାଗି ହୋଇଥାଏ ଏବଂ ତାଙ୍କ ସହିତ କଳାହାଣ୍ଡିର ବିଭିନ୍ନ ଅଞ୍ଚଳ ଜନସାଧାରଣ ନୂଆ ଖାଇଥାନ୍ତି। ତେବେ କଳାହାଣ୍ଡିର ରାଜ ପରିବାର ତାଙ୍କର ସଦସ୍ୟମାନେ ମାଆଙ୍କର ଛତ୍ରଯାତ୍ରା ଦିନ ମାଆଙ୍କର ଛତ୍ର ମନ୍ଦିର ପହଞ୍ଚି ସାରିବା ପରେ ମା ମାଣିକେଶ୍ୱରୀ ମନ୍ଦିର ମୁଖ୍ୟ ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥିବା ବୁଢ଼ାରଜା ମନ୍ଦିର, ବୁଢ଼ାରଜା ହେଉଛନ୍ତି ସ୍ୱୟଂ ମହାକାଳ ଭୈରବ। ଏଠି ଉଭୟ ଭୈରବ ଓ ଭୈରବୀ ଉଭୟ ତନ୍ତ୍ରର ସମ୍ମିଶ୍ରଣରେ ପୂଜାର୍ଚ୍ଚନା ହୁଏ ଏବଂ ତାହା ହେଉଛି ମାଣିକେଶ୍ୱରୀ ସଂସ୍କୃତି।